ୱେଲକମ୍ ଟୁ ଏକ୍ଜାମ୍ ଲାଇନ୍। ଆଜି ହେଉଛି 27 ସେପ୍ଟେମ୍ବର 2018। ଏହି ଭିଡ଼ିଓରେ ଡିସ୍କସନ୍ କରିବା 27 ସେପ୍ଟେମ୍ବର 2018 ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟର ବିଷୟରେ। ଏହି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ, ତାହାର ଆନ୍ସର୍ ଆମ କମେଣ୍ଟ ସେକ୍ସନ୍ରେ ହିଁ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓର PDF ଆମ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପ୍ରତିଦିନର କରେଣ୍ଟ ଆଫେୟାର ଡାଉନଲୋଡ଼୍ କରିପାରିବେ। ଏହାଛଡ଼ା ଅଦର ଟପିକ୍ ଲାଇକ୍ ମ୍ୟାଥ୍, ସାଇନ୍ସ, GK ଆଣ୍ଡ ରିଜନିଂର ଭିଡ଼ିଓ ଡେଲି ଅପଲୋଡ଼୍ ହେଉଛି, ସେଗୁଡ଼ିକ ମଧ୍ୟ ଆପଣ ଆମ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବେ। ଚାଲନ୍ତୁ ଯିବା ଆମର ଫାଷ୍ଟ କୋଶ୍ଚିନ୍। ଆଜିର ଫାଷ୍ଟ କୋଶ୍ଚିନ୍ ହେଲା, ହୁଇଜ୍ ଆପ୍ରୁଭ୍ସ ପ୍ରୋସିଡ଼ମେଣ୍ଟ ଅଫ୍ 1000 ଇଞ୍ଜିନିୟର ଫର T-72 ଟ୍ୟାଙ୍କ। ଏହାର ଆନ୍ସର ହେଲା DAC। ଆପଣ ଏଇ ଯେଉଁ ଚିତ୍ର ଦେଖିଛନ୍ତି, ଇଏ ହେଉଛି T-72 ଟ୍ୟାଙ୍କ। କିଏ ଏହାକୁ ପ୍ରୋସିଡ଼ମେଣ୍ଟ କରିଛି? DAC। DAC ର ଫୁଲ୍ ଫର୍ମ କ'ଣ? ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍। ଏହାର ମ୍ୟାନୁଫ୍ୟାକ୍ଚରିଂ କିଏ? ଏହାର ମ୍ୟାନୁଫ୍ୟାକ୍ଚରିଂ ହେଲା ଅଡ଼ିଆନ୍ସ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ କରୁଛି। ମିନିମମ୍ 2300 କ୍ରୋର୍ ରୁପିଜ୍ ବଜେଟ୍ରେ T-72 ଟ୍ୟାଙ୍କ ତିଆରି କରାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆମର DAC କେବେ ସ୍ଥାପନ ହୋଇଥିଲା? DAC ସ୍ଥାପନ ହୋଇଥିଲା 2001ରେ। DAC ର ଚେୟାରମ୍ୟାନ୍ ହେଲା ଆମର ଡିଫେନ୍ସ ମିନିଷ୍ଟର, ପ୍ରେଜେଣ୍ଟ ଟାଇମ୍ ଡିଫେନ୍ସ ମିନିଷ୍ଟର କିଏ? ନିର୍ମଳା ସୀତାରମଣ। ଏହି କୋଶ୍ଚିନ୍ରୁ ଏତିକି। ନେକ୍ସଟ କୋଶ୍ଚିନ୍ ହେଲା, ହୁଇଚ୍ ମିନିଷ୍ଟର ଲଞ୍ଚଡ୍ ଜନଧନ ଦର୍ଶକ ମୋବାଇଲ ୱାର୍କ। ଏହାର ଆନ୍ସର ହେଲା ଅରୁଣ ଜେଟଲୀ। ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ଆଣ୍ଡ ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର NIC ଜଏଣ୍ଟଲିରେ ଏହି ଆପ୍ସକୁ ଇନାଗୁରେଟ୍ କରିଛନ୍ତି। ଏହି ଆପ୍ସ ନାଁ କ'ଣ? ଜନଧନ ଦର୍ଶକ ମୋବାଇଲ ଆପ୍ସ। ଆଚ୍ଛା, ଜନଧନ ଦର୍ଶକ ମୋବାଇଲ ଆପ୍ସ କ'ଣ ପାଇଁ? 500,000ରୁ ଅଧିକ ଡିପୋଜିଟ୍ କରିଥିବା FII ବ୍ୟାଙ୍କ ହୋଲ୍ଡରମାନଙ୍କୁ ଏ ସୁବିଧା ଦିଆଯାଉଛି, ଯେଉଁଠିକି ଯେମିତି ଯେଉଁ ଉପାୟରେ ଆପଣ ଏହାକୁ ଅପରେଟିଂ କରିପାରିବେ। NIC କଥା ଆସିଲା ମାନେ NIC ମୁଖ୍ୟ, NIC ର ଫୁଲ୍ ଫର୍ମ ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର NIC। NIC ଡିରେକ୍ଟର ଜେନେରାଲ ହେଲା ନୀତା ବର୍ମା। ଏହି କୋଶ୍ଚିନ୍ ଏତିକି। ନେକ୍ସଟ କୋଶ୍ଚିନ୍ ହେଲା, ହୁଇଚ୍ କଣ୍ଟ୍ରି ଟପ୍ଡ ଇନ୍ ହ୍ୟୁମାନ କ୍ୟାପିଟାଲ ସ୍କୋର? ଏହାର ଆନ୍ସର ହେଲା ଫିନାଲାଣ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହ୍ୟୁମାନ କ୍ୟାପିଟାଲ ସ୍କୋର କ'ଣ? ହ୍ୟୁମାନ କ୍ୟାପିଟାଲ ସ୍କୋର ହେଲା ଯେ କୌଣସି ଦେଶରେ ଏଜୁକେସନ୍ ଟପ୍, ହେଲ୍ଥ କେୟାର ଟପ୍ ଆଉ ସାଇଣ୍ଟିଫିକ୍ ଷ୍ଟଡ଼ିରେ ର୍ୟାଙ୍କିଂ ଟପ୍ ୱାନ୍ ରହିଲେ ହ୍ୟୁମାନ କ୍ୟାପିଟାଲ ସ୍କୋର କରାଯାଏ। ଏ ହ୍ୟୁମାନ କ୍ୟାପିଟାଲ ସ୍କୋରରେ ମୋଟ ପାର୍ଟିସିପେଟ୍ କରିଥିବା 1995 କଣ୍ଟ୍ରି, 1995 ଭିତରେ ଟପ୍ରେ ଅଛି ଫିନାଲ। ଇଣ୍ଡିଆ ମୁଖ୍ୟତଃ କେତେରେ ଅଛି? ଇଣ୍ଡିଆ ଅଛି 169ରେ। ଇଣ୍ଡିଆ ଉପରକୁ ଅଛି ସ୍ୱିଡ଼େନ, ସ୍ୱିଡ଼େନ କେତେରେ? 158। ଇଣ୍ଡିଆ ତଳକୁ ଅଛି 169ରେ କିଏ ଅଛି? ନାମିବିଆ। ମୁଖ୍ୟ କଥା ହେଲା US କେତେରେ ଅଛି? ୟୁନାଇଟେଡ୍ ଷ୍ଟେଟ୍ ଅଛି 27ରେ। ଚାଇନା ଅଛି 44ନମ୍ବର, ପାକିସ୍ତାନ ଅଛି 164ନମ୍ବର। ଏଇ କୋଶ୍ଚିନ୍ରୁ ଏତିକି। ନେକ୍ସଟ ହେଲା, ହୁ ଇଜ୍ ଡିକ୍ଲାର୍ଡ ନେଲସନ୍ ମେଣ୍ଡେଲା ଡେକାଡେ ଫର୍ ପିସ୍ 2019-2028? ଏହାର ଆନ୍ସର ହେଲା UN। UN ଡିକ୍ଲାର କରିଛି ନେଲସନ୍ ମେଣ୍ଡେଲା ଡେକାଡେ ଅଫ୍ ପିସ୍। ଆଚ୍ଛା, ନେଲସନ୍ ମେଣ୍ଡେଲା କିଏ? ଯେମିତି ଆମର ମହାତ୍ମା ଗାନ୍ଧୀ ଆମର ଇଣ୍ଡିଆରେ, ସେମିତି ସାଉଥ୍ ଆଫ୍ରିକାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାନ୍ ହେଲା ନେଲସନ୍ ମେଣ୍ଡେଲା। ଠିକ୍ ଅଛି, ନେଲସନ୍ ମେଣ୍ଡେଲା ମଧ୍ୟ ପ୍ରେସିଡେଣ୍ଟ ଥିଲେ ସାଉଥ୍ ଆଫ୍ରିକାରେ 1994-1999। ନେଲସନ୍ ମେଣ୍ଡେଲା ଡେ କେବେ ପାଳିତ କରାଯାଏ? ଜୁଲାଇ 18 ତାରିଖ ନେଲସନ୍ ମେଣ୍ଡେଲା ଡେ ରୂପେ ପାଳନ କରାଯାଏ। ଆଚ୍ଛା, UN ଆକୁ କରିଛି ମାନେ UN ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ। ହେଡ଼୍ କିଏ? ଆଣ୍ଟିନୋ ଗୁଟେରିଅସ୍। ଠିକ୍ ଅଛି, ଏଇ କୋଶ୍ଚିନ୍ ଏତିକି। ନେକ୍ସଟ କୋଶ୍ଚିନ୍, ହୁ ଇଜ୍ ଲଞ୍ଚଡ୍ ରୋଭର୍ ଇନ୍ ଅଷ୍ଟ୍ରେଲିକ ହିଷ୍ଟୋରିକ ମିଶନ୍? ଏହାର ଆନ୍ସର ହେଲା ଜାପାନ। ଆପଣଙ୍କ ମନକୁ ନିଶ୍ଚୟ ଆସିଥିବ ଏଷ୍ଟୋରେଡ଼ ହିଷ୍ଟୋରିକ ମିଶନ୍ କ'ଣ? ଇଏ ହେଉଛି ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଜାକ୍ସା ଦ୍ୱାରା ଇଏ ପୃଥିବୀ ପୃଷ୍ଠକୁ ପ୍ରେରଣ କରାଯାଇଛି। ଆଚ୍ଛା, କ'ଣ ପାଇଁ ପ୍ରେରଣ କରାଯାଇଛି? ଇଏ ହେଉଛି 2020 ସୁଦ୍ଧା ସଏଲ୍ ଆଉ ରକ୍ର ସାମ୍ପୁଲ୍ ଟେଷ୍ଟ ପାଇଁ, ମାଟି ଆଉ ଶିଳାର ସାମ୍ପୁଲ୍ ଟେଷ୍ଟ ପାଇଁ କରାଯାଇଛି। ଇଏ ଗୋଟେ ଏମିତି ରୋବୋଟ୍, ଇଏ ରୋବୋଟ୍ ହେଲା ଜମ୍ପିଂ କରିବ, ମିନିମମ୍ 15 ମିଟର ପର୍ଯ୍ୟନ୍ତ ଜମ୍ପିଂ କରିପାରିବ। ଏହି କୋଶ୍ଚିନ୍ରୁ ଏତିକି। ନେକ୍ସଟ କୋଶ୍ଚିନ୍, ହୁ ଇଜ୍ ଆଲାଉ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ କନ୍ଷ୍ଟିଟ୍ୟୁସନ୍ ଅଫ୍ ଇମ୍ପୋର୍ଟାଣ୍ଟ? ଏହାର ଆନ୍ସର ହେଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ନଯାଇ ମଧ୍ୟ ଲାଇଭ୍ରେ ମଧ୍ୟ ଆପଣ ଷ୍ଟ୍ରିମିଂରେ ଦେଖିପାରିବେ। ନେକ୍ସଟ କୋଶ୍ଚିନ୍ ହେଲା, ହୁଇଚ୍ ସ୍କିମ୍ ଆଧାର ଲିଙ୍କିଂ ମୋଷ୍ଟ ପ୍ୟାନ୍ ଆଣ୍ଡ
ଫାଇଲିଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଏହାର ଆନ୍ସର୍ ହେଲା ଫ୍ଲାଗସିପ୍ ଆଧାର ସ୍କିମ୍। ସେକ୍ସନ 57 ଅନୁଯାୟୀ ଆଧାର ହେଉଛି ପ୍ରାଇଭେଟ୍ ବା ଆଧାର ପ୍ରାଇଭେଟ୍ ପାଇଁ ଦରକାର। ଆପଣମାନଙ୍କ ପାଇଁ ଆଧାର କେଉଁଠି କେଉଁଠି ୟୁଜ୍ କରାଯିବ, କେବଳ ଆଧାର ଲିଙ୍କିଂ ହେବ ପ୍ୟାନ୍ କାର୍ଡ଼ ସହିତ ଇନକମ୍ ଟ୍ୟାକ୍ସ ସହିତ। ନିଜର ପ୍ରାଇଭେଟ୍ ପାଇଁ ଆପଣ ଆଧାର କାର୍ଡ଼ ୟୁଜ୍ କରିପାରିବେ, କିନ୍ତୁ ବ୍ୟାଙ୍କ ଓପନିଂ ବେଳେ ଯେଉଁ ଆଧାର କାର୍ଡ଼ ମାଗିବା ବାଧ୍ୟତାମୂଳକ ନାହିଁ। ଓନ୍ଲି ପ୍ୟାନ୍ ଇନକମ୍ ନିଜ ପର୍ସନାଲ୍ ପାଇଁ କରାଯିବ। ଆଚ୍ଛା, ଆଧାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, UIDAIର ଚେୟାରମ୍ୟାନ୍ କିଏ, ଜେ ସତ୍ୟନାରାୟଣ। ସିଓ କିଏ, ଡକ୍ଟର ଅଜୟ ଭୂଷଣ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ହୁଇଜ୍ ଆପ୍ରୁଭ୍ ନ୍ୟାସନାଲ୍ ଡିଜିଟାଲ୍ କମ୍ୟୁନିକେସନ୍ ପଲିସି। ଏହାର ଆନ୍ସର୍ ହେଲା କ୍ୟାବିନେଟ୍ ମିଶନ। 2020 ସୁଦ୍ଧା 5G ଲଞ୍ଚ ହେବାର ପ୍ଲାନିଂ କରାଯାଇଛି। ଆଚ୍ଛା, 5G ଲଞ୍ଚ ହେଲେ ଆର ଫାଇଦା କ'ଣ? ଏହାର ଫାଇଦା ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, 40 ଲକ୍ଷ ନ୍ୟୁ ଜବ୍ କ୍ୟାଣ୍ଡିଡେଟ୍ ପାଇବେ। 5G କ୍ୱାଲିଟି ହେଲା 50 MBPS ପର୍ ସେକେଣ୍ଡରେ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହୁ ଇଜ୍ ଟପ୍ ବାର୍ସିଲିଆସ୍ ହରନ୍ ରିଚ୍ ଲିଷ୍ଟ ଅଫ୍ 7th ଟାଇମ୍ ଇନ୍ ରୋ। ଏହାର ଆନ୍ସର୍ ହେଲା ମୁକେଶ ଅମ୍ବାନୀ। ଏ ଯେଉଁ ବାର୍ସଲ୍ସ ହର୍ନର୍ ରିଚ୍ ଲିଷ୍ଟ କ'ଣ, ଇଏ ହେଉଛି ପ୍ରତିବର୍ଷ ଗୋଟେ ମାନେ ଧନୀ ଲୋକଙ୍କର ଗୋଟେ ଲିଷ୍ଟ ଜାରି କରାଯାଏ। ଧନୀ ଲିଷ୍ଟ ଟପ୍ରେ କିଏ ଅଛନ୍ତି ବର୍ତ୍ତମାନ, ରିଲିଆନ୍ସ ମାଲିକ ମୁକେଶ ଅମ୍ବାନୀ। 371.1 କ୍ରୋର୍ରେ ବର୍ତ୍ତମାନ ଅଛନ୍ତି। ଏଇ ଇଣ୍ଡିଆନରେ ଆନୁଆଲି କ୍ରୋର୍ ଡଲାର୍ 371.000 କ୍ରୋର୍ ଡଲାର୍ ର ସମ୍ପତ୍ତିରେ ଇଏ ଆଗୁଆ ଅଛନ୍ତି। ଇଣ୍ଡିଆନ ମୂଲ୍ୟରେ କେତେ ହେବ, 1000 କ୍ରୋର୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ହୁଇଜ୍ ଇନାଗୁରେଟେଡ୍ ସ୍ମାର୍ଟ ସିଟି ଏକ୍ସପୋ ଇଣ୍ଡିଆ 2018। ଏହାର ଆନ୍ସର୍ ହେଲା ଭେଙ୍କିୟା ନାଇଡ଼ୁ। ପ୍ରେଜେଣ୍ଟ ଟାଇମ୍ ଭାଇସ୍ ପ୍ରେସିଡ଼େଣ୍ଟ କିଏ, ଭେଙ୍କିୟା ନାଇଡ଼ୁ ଇନାଗୁରେଟେଡ୍ କରିଛନ୍ତି କ'ଣ, ସ୍ମାର୍ଟ ସିଟି ଏକ୍ସପୋ ଇଣ୍ଡିଆ। କେଉଁଠି, ରାଜସ୍ଥାନର ଜୟପୁରରେ। ଠିକ୍ ଅଛି, ଇଏ ହେଉଛି 3 ଦିନର ସ୍ମାର୍ଟ ସିଟି ଏକ୍ସପୋ ଇଣ୍ଡିଆ ପ୍ରୋଗ୍ରାମ୍। ଓକେ, ଆଚ୍ଛା, ଭେଙ୍କିୟା ନାଇଡ଼ୁ କିଏ, ଭେଙ୍କିୟା ନାଇଡ଼ୁ ହେଉଛି ପ୍ରେଜେଣ୍ଟ ଟାଇମ୍ ଭାଇସ୍ ପ୍ରେସିଡ଼େଣ୍ଟ ଭେଙ୍କିୟା ନାଇଡ଼ୁ। ଏବେ ଲାଷ୍ଟ ଭିଡ଼ିଓର ଆନ୍ସର, ହୁଇଚ୍ ବ୍ୟାଙ୍କ ଆପ୍ରୁଭ୍ଡ 525 ମିଲିୟନ୍ ଲୋନ୍ ଫର୍ ଇନଫ୍ରା ପ୍ରୋଜେକ୍ଟ ଇନ୍ ମଧ୍ୟପ୍ରଦେଶ। ଏହାର ଆନ୍ସର୍ ଥିଲା ବ୍ରିକ୍ସ ବ୍ୟାଙ୍କ। ଆଜିର କ୍ୱେଶ୍ଚିନ୍ ହେଲା, ହୁଇଚ୍ କଣ୍ଟ୍ରି ଲାର୍ଜେଷ୍ଟ ପପୁଲେସନ୍ ଟାଇଗର୍ ଇନ୍ ୱାର୍ଲ୍ଡ। ବାଂଲାଦେଶ, ନେପାଳ, ଅଷ୍ଟ୍ରେଲିଆ, ନନ୍ ଅଫ୍ ଦେବ। 4 ଅପ୍ସନ୍ ଅଛି, ଯେଉଁ ଅପ୍ସନ୍ଟି ଆପଣ ଠିକ୍ ଲାଗୁମ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ପାଖରେ ଥିବା ଯେକୌଣସି ଷ୍ଟଡି ରିଲେଟେଡ଼୍ ହ୍ୱାଟ୍ସଅପ୍ ବା ଫେସବୁକ୍ ଗ୍ରୁପ୍ରେ ସେୟାର୍ କରନ୍ତୁ। ଇଏ ଥିଲା ଆମ କରେଣ୍ଟ ଆଫେୟର ଭିଡ଼ିଓ, କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ସ ଅନ୍ୟାନ୍ୟ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ମିଳିବ। ଏକ୍ଜାମ୍ ଲାଇନ୍ ଅଲଜି ହେଉଥିବ। ଥ୍ୟାଙ୍କସ୍ ଫର୍ ୱାଚିଂ, ହାଭ୍ ଏ ନାଇସ୍ ଡେ।